ଏଭ୍ରିୱାନ୍, ଆଜି ଆସନ୍ତୁ ଦେଖିବେ ଆମ ଠାକୁରାଣୀଙ୍କର ବିସର୍ଜନ ପୂଜା କେମିତି ହୁଏ। ମା ଆସିବାର ଖୁସି ଯେତେ ଅଧିକ ଥିଲା, ଯିବାର ଦୁଃଖ ସମସ୍ତଙ୍କ ମନରେ ସେତେ ଭରିଗଲାଣି। ରାତି ପ୍ରାୟ 12:30ରୁ 1 ହେଲାଣି। ନୀତି ଅନୁସାରେ 1ରୁ ସାଢ଼େ ଗୋଟେ ଭିତରେ କଳସ ବିସର୍ଜନର ସମୟ ନିର୍ଦ୍ଧାରଣ କରାଯାଇଥିଲା। ସେଥିପାଇଁ ସେଇ ଅନୁସାରେ ପୂଜା ବିଧି ବି ଚାଲିଛି ଆଉ ସେଇ ସମୟ ସୁଦ୍ଧା ବି ସବୁ କାମ ସରିଯିବ। ଆଉ ଗୋଟେ କଥା ଜାଣିଛନ୍ତି? ଆମ ଠାକୁରଙ୍କୁ ବେଷ୍ଟ ମୂର୍ତ୍ତିର ଆୱାର୍ଡ ମିଳିଛି। ଏ ସବୁ ସମ୍ଭବ କୈଳାସ ଦାଦାଙ୍କ ପାଇଁ ହିଁ ହେଇଛି। ମୂର୍ତ୍ତିକାର ସେତେ ସୁନ୍ଦର ଆଉ ମା ଯେମିତି ଚାହୁଁଥିଲେ ସେମିତି ହିଁ ଗଢି ହେଇଛନ୍ତି। ଏସବୁ ପରେ ଦେଖିଲା ବାଲା ଆଉ ଜଜ୍ କଲା ବାଲା ତାଙ୍କୁ ଏଇଆ ଲାଗିଲା ଯେ ସୁନ୍ଦର ମୂର୍ତ୍ତି, କିନ୍ତୁ ଆମ ପାଇଁ ଇଏ ଖାଲି ମୂର୍ତ୍ତି ନୁହନ୍ତି। ନା ମୋ ପାଇଁ, ନା ଏ ଗାଁର କୌଣସି ବି ଲୋକ ପାଇଁ ନୁହଁ, ସମସ୍ତଙ୍କ ପାଇଁ ସେ ମା। ଆଉ ସତରେ ଯିଏ ଏଠିକି ଆସିଥିବେ ଆଉ ଦେଖିଥିବେ, ତାଙ୍କୁ ଦେଖିଲେ ଲାଗିବ ସତରେ ହିଁ ଠାକୁରାଣୀ ଏଠି ବସିଛନ୍ତି। ମା ପାଇଁ ହିଁ ଏ ଗାଁ ବହୁତ ଆଗକୁ ଯାଉଛି ଆଉ ଯିବ ବି ମଧ୍ୟ। ରହିଲି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ।